ଏଇ ଝିଅ ଦାରିଙ୍ଗବାଡ଼ି ଯିବୁ କେବେ କ'ଣ ପାଇଁ କ'ଣ ପାଇଁ କ'ଣ ପାଇଁ ଯିବୁ ଦାରିଙ୍ଗବାଡ଼ି କ'ଣ କିଣିବୁ ଦାରିଙ୍ଗବାଡ଼ିରେ କ'ଣ କିଣିବୁ ଦାରିଙ୍ଗବାଡ଼ିରେ ସବୁ ବିସ୍କିଟ୍ କିଣିକି ତମ ଘରେ ଦୋକାନ କରିବୁ ଆଉ କ'ଣ କିଣିବୁ ଆଉ ଚପଲ ବି କିଣିବୁ ଆଉ କ'ଣ କିଣିବୁ କିଏ ଏକା ୟାର ଦେଖିକି କହତେ କ'ଣ କ'ଣ କିଣିବୁ କହ କ'ଣ କିଣିବୁ କ'ଣ କହୁନୁ ଡ୍ରେସ୍ କିଣିବୁନୁ ଡ୍ରେସ୍ କିଣିବୁନୁ ଆଉ କ'ଣ କିଣିବୁ ତୁରି ଆଉ ଦୋକାନ କରିବୁ ଘରେ